ନମସ୍କାର ଭାଇ। ଆଉ ଏଠି କ'ଣ ବିଲାତି ତୋଳାତୋଳି କରୁଛନ୍ତି? ହଁ ବିଲାତି ତୋଳୁଛି। ଆଉ ଆଜି କ'ଣ ମାର୍କେଟ ଅଛି କି? ଆଜି ଆମର ଅଛି ପାଖରେ ହାଟ, ଗୁରୁବାର ହାଟ। ଆଚ୍ଛା ଆଜି ତାହେଲେ ମାର୍କେଟକୁ ନେବେ ବିଲାତି ତୋଳୁଛନ୍ତି? ବେଶୀ ବଢ଼ିଆ ବିଲାତି ହେଇଛି। ହଁ ବଢ଼ିଆ ନା ଆଉ। ଆଚ୍ଛା ଆଚ୍ଛା ତାହେଲେ ଆଜି ମାର୍କେଟକୁ ନେଉଛନ୍ତି, କେତେ ତୋଳିଲେଣି? ଏଇ ତ 2 ଠେକା ତୋଳିଛି, ଆଉ ଠେକେ ତୋଳିବି। ଆଉ 2 ଠେକା ତୋଳି ସାରିଲେଣି? ହଁ 2 ଠେକା। ଆଚ୍ଛା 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 ହଉ ଠିକ୍ ଅଛି, ତ ଏ ବିଷୟରେ କଥା ହେବା ହେଲା କି, କେମିତି ତୋଳୁଛନ୍ତି ଆପଣ, କେତେ ତୋଳିଲେଣି, କ'ଣ କରୁଛନ୍ତି, ଏସବୁ ବିଷୟରେ କଥା ହେବା। ପ୍ରଥମରେ ଟିକେ ପରିଚୟ ଦେଇଦେବେ। ମୋ ନାଁ ଶ୍ୟାମସୁନ୍ଦର ମାହାନ୍ତ, ଆମ ଘର ହେଉଛି ବଡ଼ନୁଆ ଗାଁ, ପୋଷ୍ଟ ଅଫିସ ଡୁମୁରିଆ, ଭାୟା ସୋମ ପାଟନା, ଜିଲ୍ଲା କେନ୍ଦୁଝର। ତ ଆପଣଙ୍କ ପରିଚୟ ଦେଲେ ନାଇଁ, ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ଘରେ ଆଉ କିଏ ସବୁ ଅଛନ୍ତି ସେ ବିଷୟରେ? ଘରେ ଆମ ବାପା ଅଛନ୍ତି, ମା ଅଛନ୍ତି, ଭାଇ ଭାଉଜ, ଆମର ଛୁଆ ପିଲା ମିଶିକିରି ପରିବାର 10 ଜଣ ଅଛୁ ଆଉ। ଆଚ୍ଛା, ଆମେ ଏଇ ବାଡ଼ି ବଗିଚାରେ ପନିପରିବା ଚାଷ କରି ଗୁଜୁରାଣ ମେଣ୍ଟଉଛୁ, ଧାନ ଚାଷ ବି ହୁଏ। ଆଚ୍ଛା, ତାହେଲେ ଆପଣଙ୍କ ପରିବାରରେ ସର୍ବମୋଟ 10 ଜଣ ଅଛନ୍ତି। ତା ସହିତ ଆପଣଙ୍କର କହୁଛନ୍ତି ଯେ ଧାନ ଚାଷ, ମାନେ କିଛି ଧାନ ଚାଷ କରୁଛନ୍ତି? ଶୀତକାଳୀନ ପନିପରିବା ଚାଷ କରାହେଉଛି, ଅଛି ବାଇଗଣ, ବିଲାତି। ଆଚ୍ଛା ଆଚ୍ଛା, ଏସବୁ ପନିପରିବା ଚାଷ କରିକି ଯାହା ବିକ୍ରି କରୁଛନ୍ତି। ଯେଉଁ ଆପଣ ପରିଚୟ ଦେଇଦେଲେ, ଆପଣଙ୍କ ପରିବାର ବିଷୟରେ ବି କହିଲେ, ତ ଆପଣ ଏଇ ଯେଉଁ ଜାଗାଟାରେ ବିଲାତି ଲଗେଇଛନ୍ତି, ଯେତିକି ଲଗେଇଛନ୍ତି ଦେଖୁଛି ବଢ଼ିଆ ଗଛ ହେଇଛି, ବଡ଼ ଜାଗାଟା ବି ହେଇଛି, କେତେ ଜାଗାରେ ଲଗେଇଛନ୍ତି? ଜାଗାଟା ଅଛି 25 ଡିସମିଲ୍ ଅଛି। ଆଚ୍ଛା, ଜାଗାଟା ଆପଣଙ୍କର 25 ଡିସମିଲ୍ ଅଛି ନାଇଁ? 25 ଡିସମିଲ୍ ଜାଗାରେ ଆପଣ ଲଗେଇଛନ୍ତି, କେତେ ଗଛ ଅଛି ୟା ଭିତରେ? ଏ ଅଛି ହାରାହାରି 1500 ଭିତରେ, 1500 ଭିତରେ ଗଛ ଲାଗିଛି ନାଇଁ? ଆଚ୍ଛା, ଦେଖୁଛି ବଢ଼ିଆ ଗଛ ବି ଆପଣଙ୍କର, ମାନେ ଦୂର ଦୂର ଇଏକି ଲଗେଇଛନ୍ତି, କେତେ ଦୂର ତାର ଗଛ ସବୁ ଲଗେଇଥିଲେ? ଗଛ 2 ଫୁଟ ଦୂରରେ ଲଗାହେଇଛି। ଆଚ୍ଛା, ଗଛ 2 ଫୁଟ, ଆଉ ଧାଡ଼ିଟା କେମିତି କରିଥିଲେ ନା, ସେମିତି ଧାଡ଼ିକି ଧାଡ଼ି ସେ ମାନେ ବର୍ଗାକାର ଆକାରରେ ଲଗେଇଛନ୍ତି? ଲଗାହେଇଛି ନାଇଁ? ଆଚ୍ଛା, ବଢ଼ିଆ ଜିନିଷ ଆପଣ ବର୍ଗାକାରରେ ଲଗେଇଛନ୍ତି, ଗଛ ଗୁଡ଼ା ବହୁତ ବଢ଼ିଆ ବଡ଼ ବଡ଼ ବି ହେଇଛି ନାଇଁ? ଆଚ୍ଛା, ତ ଏଇ ଯେଉଁ ଲଗେଇଥିଲେ ଆପଣ ଏଇଟା, ଏଇଟା ଦେଖୁଛି ଅଧିକାଂଶ ଦେଖୁଛୁ ଆମେ ବହୁତ ଜାଗାରେ ବି ଏବେ ଫୁଲ ଦେଉଛି, ଏବେ କଷି ହେଉଛି, ଫଳ ହେଉଛି ନାଇଁ? ତ ଏଇଟା ଆପଣ କେବେ ଲଗେଇଥିଲେ? ଏଇଟା ସେପ୍ଟେମ୍ବର ମାସରେ ଯେଉଁ ଝଡ଼ିଟା ହେଲା, ଝଡ଼ି ଶେଷରେ ଲଗାହେଇଛି ଆଉ। ଆଚ୍ଛା, ସେପ୍ଟେମ୍ବର ମାସର ଆପଣଙ୍କର ଶେଷ ଆଡ଼କୁ ଲଗେଇଛି? ଆଜ୍ଞା। ଆଚ୍ଛା ଆଚ୍ଛା, ତ ବଢ଼ିଆ ଜିନିଷ ଆପଣ ଦେଖୁଛି, ବିଲାତି ବି ବହୁତ ଭଲ ଫଳିଛି। ଆଚ୍ଛା, ମାନେ କେମିତି ଆସିଥିଲା ଫଳ କହିଲେ, ଭଲ ଆସିଥିଲା ନା ଟିକେ? ଭଲ ଫଳ, ଭଲ ଆସିଥିଲା, ଭଲ ଭଲ ହେଇଥିଲା ନାଇଁ କି? ଭଲ। ଆଚ୍ଛା ଆଚ୍ଛା, ଏଇଟା କେଉଁ କିସମଟା ଲଗେଇଥିଲେ ଆପଣ କହିଲେ? ଏହା ଲଗାହେଇଥିଲା ଶ୍ରୀମା ଜ୍ୟୋତି, ଶ୍ରୀମା ଜ୍ୟୋତି କିସମଟାକୁ ଲଗେଇଥିଲେ। ଆଜ୍ଞା। ଆଚ୍ଛା ଆଚ୍ଛା, ଏଇଟା କ'ଣ ଆପଣ, ଏଇଟା କେତେ ଦିନ ହେଲାଣି ଆପଣ ଏମିତି ଚାଷ କରୁଛନ୍ତି ଏଇ ଯେଉଁ ବିଲାତିକୁ? ବିଲାତିକୁ କେତେ ବର୍ଷ ହେଲାଣି? ଏଇ ଜାଗାଟାରେ ହେଇଗଲା, ଏଇ 3 ବର୍ଷ ହେଲାଣି ଚାଷ ହେଉଛି ଆଉ। ଏଇ ଜାଗାଟା ଆପଣ 3 ବର୍ଷ ହେଲାଣି ଚାଷ କରୁଛନ୍ତି? ତାହେଲେ ପ୍ରତ୍ୟେକ ବର୍ଷ ଚାଷ କରୁଛନ୍ତି? ପ୍ରତ୍ୟେକ ବର୍ଷ ଚାଷ ହେଉଛି। ଆଚ୍ଛା ଆଚ୍ଛା ଆଚ୍ଛା, ବଢ଼ିଆ ଜିନିଷ। ତାହେଲେ ଆପଣଙ୍କର ଏଇଟା 3 ବର୍ଷ ହେଲାଣି ଏଇଟାକୁ ଚାଷ କରୁଛନ୍ତି, ଆପଣଙ୍କର ବିଲାତି ଲଗାଉଛନ୍ତି ଏଇଥିରେ ନାଇଁ କି? ଆଜ୍ଞା। ଆଚ୍ଛା ଠିକ୍ ଅଛି, ଏ ଯେଉଁ ଆପଣ ଯେଉଁ ଲଗେଇଲେ ବିଲାତି ଯେଉଁ ସେପ୍ଟେମ୍ବର ଶେଷ ଆଡ଼କୁ, ଆପଣଙ୍କର ଦେଖୁଛି ବହୁତ ବଢ଼ିଆ ଗଛ ହେଇଛି, ବଢ଼ିଆ ଗଛ। କେବେଠୁ ଆପଣ ଏଇସବୁ ମାନେ ଫଳ ସବୁ ଆରମ୍ଭ ହେଲା ବିକ୍ରି ପାଇଁ? ଏଇଟା ହେଲା ଏଇ 1 ଡିସେମ୍ବର ଆଡ଼ୁ ବିକ୍ରି ଚାଲିଛି ଆଉ। 1 ଡିସେମ୍ବର ତାହେଲେ ଆପଣ ବିକ୍ରି ଆରମ୍ଭ କରିଛନ୍ତି ନାଇଁ? ହଁ ପହିଲାରେ। ଆଚ୍ଛା ଆଚ୍ଛା, କେମିତି ସବୁ ଫଳ ଆସିଥିଲା କହିଲେ? ଫଳ ବଢ଼ିଆ ଆସିଥିଲା। ଆଚ୍ଛା ଆଚ୍ଛା, ଗୋଟିଏ ଗଛରେ 3 କିଲୋରୁ ଉପରେ ଆସିଛି ଆଉ, ମାନେ ଗୋଟିଏ ଗଛରେ ହାରାହାରି 3 କେଜିରୁ ଅଧିକ ଆସିଛି। ଆଉ ଦେଖୁଛି ଏଇଟାରେ ବି ଭଲ, ଏଇଟାରେ ତ ପୁରା ତୋଳା ହେଇଛି, ହେଲେ ବି ତ ଏତିକି ଫଳ ଆହୁରି ଅଛି। ଆଚ୍ଛା ଆଚ୍ଛା, ତାହେଲେ କିଛି ତୋଳା ହେଇଯାଇଛି, ତାପରେ ବି ଦେଖୁଛି ଭଲ ଫଳ, ଭଲ ଫଳ ଅଛି, ଫଳ ଗୁଡ଼ାକ ବଢ଼ିଆ, ଏଗୁଡ଼ା ସବୁ ଚିକିଣିଆ ହେଇଛି, ଭଲ ସାଇଜ୍ର ବି ହେଇଛି, ବଢ଼ିଆ ସାଇଜ୍ ହେଇଛି। ତ ଆପଣ ଯେଉଁ କହିଲେ 1 ଡିସେମ୍ବର ଆପଣଙ୍କୁ ବିକ୍ରି ଯେଉଁ ଆରମ୍ଭ କରିଛନ୍ତି, କେଉଁ ଜାଗାରେ ବିକ୍ରି କରୁଛନ୍ତି? ଆମର ସାପ୍ତାହିକ ହାଟ ଅଛି ପାଖରେ, ଗୁରୁବାର ହେଉଛି ଜଙ୍ଗଳିବେଡ଼ା, ମଙ୍ଗଳବାରଟା ଆମ ଡୁମୁରିଆ ପାଖ, ତାପରେ ପାଟଣା ତ ଆମର ଅଛି 8-9 କିଲୋମିଟର ରାସ୍ତା, ଏଠି ବିକ୍ରି କରୁ, ଆଉ ରବିବାର ତ ଆମ ଗାଁ ହାଟ, ଏଇ ହାଟ ଗୁଡ଼ାକ ସବୁ ବିକ୍ରି କରୁ ଆଉ। ଆଚ୍ଛା, ତାହେଲେ ପାଖାପାଖି ଆପଣଙ୍କର ଯେଉଁ ହାଟ ରହୁଛି, ସାପ୍ତାହିକ ହାଟ ଯେଉଁଟା କହୁଛନ୍ତି, ସେ ହାଟ ଗୁଡ଼ାରେ ଆପଣ ବିକ୍ରି କରୁଛନ୍ତି? ଆଜ୍ଞା ଆଜ୍ଞା। କେତେ ରେଟ୍ରେ ଆପଣ ବିକ୍ରି କରୁଛନ୍ତି? ରେଟ୍ ଆମେ ପ୍ରଥମରୁ 30 ଟଙ୍କାରୁ ଆରମ୍ଭ କରିଛୁ। ଆଚ୍ଛା, 30ରୁ ଆପଣ 30 ଟଙ୍କା ଆରମ୍ଭ କରିଛୁ? ଆଜ୍ଞା, 30ରୁ ହେଲା 20, 20ରୁ ଏଇ ବର୍ତ୍ତମାନ 10ରେ ଚାଲିଛି ଆଉ। ଆଚ୍ଛା ଆଚ୍ଛା, ତାହେଲେ ଆପଣ ପ୍ରଥମରେ ଆରମ୍ଭ କଲେ 30ରୁ ଆରମ୍ଭ କରିଛୁ? ଆଜ୍ଞା, ବର୍ତ୍ତମାନ 10କୁ ପହଞ୍ଚିଲାଣି। ଆଚ୍ଛା ଆଚ୍ଛା, ତ କେତେ ଆପଣ ବିକ୍ରି କଲେଣି ବର୍ତ୍ତମାନ ସୁଦ୍ଧା? ବର୍ତ୍ତମାନ ସୁଦ୍ଧା ହେଇଗଲାଣି 20,000 ପାଖାପାଖି। ପାଖାପାଖି 20,000? ଆଚ୍ଛା ଆଚ୍ଛା, ତ
ତାହେଲେ 20,000 ପାଖାପାଖି ଆପଣ ବିକ୍ରି ବି କରିସାରିଲେଣି? ଅଲରେଡି କରିଦେଇଛୁ। ଆଚ୍ଛା, ଆଉ ଯେତିକି ଅଛି ଆପଣଙ୍କର ଏଇ ଯେଉଁ ଜାଗାରେ ଦେଖୁଛି ବହୁତ ଫଳ ଫଳ ପାଚିଛି ନାଇଁ କି, ପାଚିଛି ବି ଆଉ ଫଳୁଛି ବି, ଆପଣଙ୍କର କେତେ ଆଶା କରୁଛନ୍ତି ଆଉ ପାଇବେ ବୋଲି? ଆଶା କହିଲେ ହେଇଯିବ ଆଉ 5,000 ଭିତରେ। ଆଚ୍ଛା, ଆଉ 5,000 ପାଖାପାଖି ମାନେ, କାହିଁକିନା ରେଟ୍ ଯେହେତୁ କମିଗଲାଣି କମିଗଲାଣି, ତାକୁ ଆଗେ ଆଗେ ରଖିକି ଆପଣ କହୁଛନ୍ତି ଯେ 5,000 ପାଖାପାଖି ପାଇବେ ନାଇଁ? ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ। ତ ଯେଉଁ କହୁଥିଲେ ରେଟ୍ରେ ଯେଉଁ ବିକ୍ରି କଲେ ଆପଣ 30-10 ଟଙ୍କା ଶେଷକୁ ନାଇଁ କି? ଆଚ୍ଛା, ତ ୟା ପାଇଁ ଆପଣ କେତେ ଖର୍ଚ୍ଚ କରିଥିଲେ କହିଲେ? ଖର୍ଚ୍ଚ କହିଲେ ସାର ପଡ଼ିଛି ଏଠି 10 କେଜି। ଆଚ୍ଛା, ଆଉ ସାର ଔଷଧ ଖତ ପାରିସର ଯେଉଁ ଆମେ କାମ କରିଛୁ। ଆଚ୍ଛା, ସେ ଖର୍ଚ୍ଚ ମିଶିକିରି 500 ଭିତରେ ଖର୍ଚ୍ଚ ହେଇଛି, ବେଶୀ ଖର୍ଚ୍ଚ ହେଇନି। ଆଚ୍ଛା ଆଚ୍ଛା, ଟଙ୍କା 500 ଖର୍ଚ୍ଚ କରିକି ଆପଣ ତାହେଲେ ଭଲ ଲାଭ କରିଛନ୍ତି। ବଢ଼ିଆ ଲାଭ ହେଇଛି ନା। ଆଚ୍ଛା, ମାନେ କାହିଁକି ନା 20,000 ଅଲରେଡି ଆପଣ କହୁଛନ୍ତି ଯେ ବିକ୍ରି କରିସାରିଲେଣି, ଆଶା ରଖିଛନ୍ତି ପୁଣି ଆହୁରି 5,000 ପାଇବେ, ତାହେଲେ ତ 25,000 ଆପଣଙ୍କର 500 ଟଙ୍କା ଖର୍ଚ୍ଚ କଲେ ବି ଆପଣ ରହିଲାନି 24,500। ବହୁତ ବଢ଼ିଆ ଲାଭ, ବଢ଼ିଆ ଲାଭ ହେଇଛି ନା ବର୍ଷ। ଆଚ୍ଛା ଆଚ୍ଛା ଆଚ୍ଛା, ଭଲ ଲାଭ କରିଛନ୍ତି। ଯା ହଉ, କେମିତି ଆପଣ ବିଲାତି ଚାଷ କରିକି ସଫଳ ହେଇଛନ୍ତି କହିଲେ ଆମକୁ, ତ ଯେଉଁ ଚାଷୀ ଭାଇମାନେ ବିଲାତି ଚାଷ କରିଛନ୍ତି ଲାଭ କେମିତି ପାଉଛନ୍ତି, ଆପଣ ସେ ବିଷୟରେ ତାଙ୍କୁ ଟିକେ କିଛି ବାର୍ତ୍ତା ଦିଅନ୍ତୁ। ବିଲାତି ପ୍ରଥମରେ ଲଗାଇବା ସମୟରେ ଆଉ ମଞ୍ଜିକୁ ପ୍ରଥମେ ବିଶୋଧନ କରାଯାଉ, ଆଉ ଚାରାକୁ ମଧ୍ୟ ବିଶୋଧନ କରିକିରି ଲଗା ହେବ। ଆଉ ଲଗାଇଲା ସମୟରେ ମାଟି ଟିକେ ଓଦାଳିଆ ଯେମିତି ନ ରହିବ, ଟିକେ ଶୁଖିଲା ମାଟି ଦରକାର। ଶୁଖିଲା ମାଟି ହେଲେ ଗଛଟା ଯେତେବେଳେ ଫୁଲ ଫଳ ସମୟରେ ଗଛଟା ମରିବନି। ଆଉ ବିଲାତି ତ ହେଉଛି ସବୁଠାରୁ ଟିକେ ଅଧିକ ଲାଭଜନକ ଫସଲ, ବେଶୀ ପରିଶ୍ରମ ନାହିଁ ଏବଂ ପାଣି ଫାଣି ବି ବେଶୀ ଦରକାର ହୁଏ ନାହିଁ। ଯେଉଁମାନେ ବି ବିଲାତି ଚାଷ କରୁଛନ୍ତି ସେମାନେ କିପରି ଟିକିଏ ଆଗରୁ ଲଗାଇତେ ଚେଷ୍ଟା କରିବେ ପାଣିପାଗ ଦେଖିକି, କାରଣ ଆଗରୁ ଲଗାଇଲେ କ'ଣ ନା ଆଗରୁ ରେଟ୍ଟା ଟିକେ ଅଧିକ ଥାଏ, ଅଧିକ ରେଟ୍ରେ ବିକିଲେ ଟିକେ ଅଧିକ ପଇସା ମିଳେ। ଆଉ ବିଲାତି ଚାଷ କରିକିରି ଆପଣ କେମିତି ଲାଭବାନ ହେଇଛନ୍ତି ନାଇଁ କି? ବଢ଼ିଆ ଜିନିଷ ଗୋଟେ ଆପଣ କହିଲେ, କମ୍ ପରିଶ୍ରମରେ ଅଧିକା ଲାଭ କେମିତି କରୁଛନ୍ତି ସେ ବିଷୟରେ ଆମକୁ କହିଲେ, ଏବଂ ଚାଷୀମାନଙ୍କୁ ମଧ୍ୟ ବଢ଼ିଆ ବାର୍ତ୍ତାଟିଏ ଦେଲେ। ସେଥିପାଇଁ ଆପଣଙ୍କୁ ଆମ ଡିଜିଟାଲ ଗ୍ରୀନ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଏତେ ପର୍ଯ୍ୟନ୍ତ ଆମେ ଏହି ବିଲାତିର ସଫଳ କାହାଣୀ ଉପରେ ଭିଡ଼ିଓ ସୋ ଦେଖୁଥିଲେ, ତେବେ ଆସନ୍ତୁ ଜାଣିବା ବିଲାତି ଏକ ଲାଭଜନକ ଫସଲ, ଏହା କମ୍ ପରିଶ୍ରମରେ ହୋଇଥାଏ। ଏହାକୁ ସାଧାରଣତଃ ସେପ୍ଟେମ୍ବର ମାସର ଶେଷ ଏବଂ ଅକ୍ଟୋବର ମାସ ମଧ୍ୟରେ ଲଗାଯାଇଥାଏ। 25 ଡିସମିଲ୍ ଜମିରେ 1500 ବିଲାତି ଚାରା ଗଛ ଏହିଠାରେ ଲଗାଯାଇଛି। ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ି ଦୂରତା ରଖାଯାଇଛି 2 ଫୁଟ। ବିଲାତି ଚାଷ ପାଇଁ ହୋଇଥିବା ଖର୍ଚ୍ଚ, ସାର ଔଷଧ ପରିଶ୍ରମ ଇତ୍ୟାଦି ପାଇଁ 500 ଟଙ୍କା। ତେବେ ବର୍ତ୍ତମାନ ସୁଦ୍ଧା ବିକ୍ରି ହୋଇଛି 20,000 ଟଙ୍କା ଏବଂ ଆଗକୁ ମଧ୍ୟ ପାଇବାର ଆଶା ଅଛି 5,000 ଟଙ୍କା। ମୋଟ 25,000 ଟଙ୍କାରୁ ଖର୍ଚ୍ଚ ହୋଇଥିବା 500 ଟଙ୍କାକୁ ବାଦ ଦିଆଗଲେ ଆଉ ହେଉଛି 24,500 ଟଙ୍କା, ତେବେ ଲାଭ ହୋଇଛି 24,500 ଟଙ୍କା।